ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଇନଫର୍ମେସନ ଆପଣମାନଙ୍କ ପାଇଁ ନେଇକି ଆସିଛି। ସୂଚନାଟି ହେଉଛି ଆଜ୍ଞା, ଏଣିକି ସ୍କୁଲ ଏବଂ କଲେଜରେ ପିଲାମାନେ ସୋସିଆଲ ମିଡ଼ିଆ ବାବଦରେ ବା କଣ୍ଟେଣ୍ଟ କ୍ରିଏସନ ବାବଦରେ ପାଠ ପଢ଼ିବେ, ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ ଏବଂ ଏଥିପାଇଁ ସ୍କୁଲ କଲେଜ ମାନଙ୍କରେ ଏକ ସ୍ୱତନ୍ତ୍ର ଲ୍ୟାବ୍ ତିଆରି ହେବ। ଏକଥା ମୁଁ ମୋ ମନକୁ କହୁନି। ଏଇ 2026 ମସିହା ଫେବୃଆରୀ 1 ତାରିଖ ଦିନ ଏହା ବଜେଟ ଅଧିବେଶନରେ ଏକ ବଜେଟ ପାସ୍ ହେଇଛି, ଯୋଉ ବଜେଟର ନାଁ ରହିଛି AVGC budget 2026। ଅର୍ଥାତ୍ ଏ ରେ ଆନିମେସନ, ଭି ରେ ଭିଜୁଆଲ ଇଫେକ୍ଟସ, ଜି ରେ ଗେମିଂସ ଏବଂ ସି ରେ କମିକ୍ସ। କାହିଁକିନା ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ପ୍ରତ୍ୟେକ ଲୋକଙ୍କ ଜୀବନରେ ଏବଂ ଏ ସୋସିଆଲ ମିଡ଼ିଆ ଏକ ରୋଜଗାରର ମାଧ୍ୟମ ମଧ୍ୟ ପାଲଟିଛି, ଯୋଉ ଘଟଣାକୁ ଦୃଷ୍ଟିକୁ ନେଇକି ଭାରତ ସରକାର ଏଭଳି ଏକ ବଜେଟ ପାସ୍ କରିଛନ୍ତି। 2030 ମସିହା ଭିତରେ ସାରା ଭାରତରେ 2 ମିଲିୟନ, ଅର୍ଥାତ୍ 20 ଲକ୍ଷ ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର ସୃଷ୍ଟି କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ସାରା ଦେଶରେ 15,000 ସେକେଣ୍ଡାରୀ ସ୍କୁଲରେ ଏବଂ 500 କଲେଜରେ ଏକ କଣ୍ଟେଣ୍ଟ ଲ୍ୟାବ୍ ତିଆରି ହେବ, ଯୋଉଥିରେ ସ୍କୁଲ କଲେଜର ପିଲାମାନେ ସୋସିଆଲ ମିଡ଼ିଆ ବାବଦରେ ପାଠ ପଢ଼ିବେ, ସେମାନଙ୍କୁ ଜ୍ଞାନ କୌଶଳ ପ୍ରଦାନ କରାଯିବ। କୋଉମାନେ କରିବେ, କଣ କରିବେ, ସେ ବାବଦରେ କୌଣସି ଗାଇଡଲାଇନ ଆସିନାହିଁ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଯୋଉମାନେ ଆମେ ସବୁ ୟୁଟ୍ୟୁବରେ କାମ କରୁଛେ, ଫେସବୁକରେ କାମ କରୁଛେ ବା ସୋସିଆଲ ମିଡ଼ିଆ କ୍ରିଏଟର ଭାବରେ କାମ କରୁଛେ, ଘର ପରିବାରର ସଦସ୍ୟଙ୍କ ଠାରୁ ଆରମ୍ଭ କରି ଗାଁ ଗଣ୍ଡାର ସାଙ୍ଗସାଥି, ଗାଁ ଲୋକମାନେ ନାକ ଟେକୁଥିଲେ, ଫାତେରାଟା କିଛି କାମ ଧନ୍ଦା ନାହିଁ, ଗୋଟେ ଭିଡିଓ ସୁଟ୍ କରୁଛି, କଣ ଏଥିରେ ପେଟ ପୁରିବ? ଏଇଭଳି କଥା କହୁଥିବା ଲୋକମାନଙ୍କର ମୁହଁକୁ ସରକାର ବନ୍ଦ କରିଦେଇଛନ୍ତି ଏଇ ବଜେଟ ପାସ୍ କରିକି। କାରଣ ସେଇମାନଙ୍କର ପିଲାମାନେ ହିଁ ବାଇ ବାଉଣ୍ଡ କମ୍ପଲସରି ସ୍କୁଲ କଲେଜରେ ଏ ସୋସିଆଲ ମିଡ଼ିଆ ବାବଦରେ ପାଠ ପଢିବେ। କିଭଳି କ୍ୟାମେରା ସାମ୍ନାରେ କହିବ, କିଭଳି ଚ୍ୟାନେଲଟି ତିଆରି କରିବ, କିଭଳି ଭିଡିଓ ସୁଟ୍ କରିବ, କିଭଳି ତାକୁ ଏଡିଟିଂ କରିବ, କିଭଳି ସେଥିରେ ଆନିମେସନ ଲଗେଇବ, କିଭଳି ତାକୁ ଅପଲୋଡ କରିବ, ରୁଲ ରେଗୁଲେସନ କଣ, ସେ ବାବଦରେ ସମସ୍ତ ଜ୍ଞାନ ସ୍କୁଲ କଲେଜରେ ପିଲାମାନଙ୍କୁ ଦିଆଯିବ। ଭାରତର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଏଇ 2026 ମସିହା ଫେବୃଆରୀ 1 ତାରିଖରେ ବଜେଟ ଅଧିବେଶନରେ କଣ୍ଟେଣ୍ଟ କ୍ରିଏସନକୁ ନେଇକି ଏକ ବଜେଟ ପାସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଏକ ସଂକ୍ଷିପ୍ତ ସୂଚନା ସରକାରଙ୍କ ତରଫରୁ ପାସ୍ କରାଯାଇଥିବା କଣ୍ଟେଣ୍ଟ କ୍ରିଏସନ ବଜେଟକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।